ଗୋପଣେ ଦୁଃଶାସନ ଆନ୍ତ ଏଟାରେ ମହାଶୟା ବସ୍ତ୍ର ଦେଇ ମାନ ରକ୍ଷା କର ହେ ନଟ ବର ହେ সেদিন পাঞ্চালী ডাকিলা হে যদুপতি কৃষ্ণ তুমি কোটি বস্ত্র দেইছিল পাঞ্চালীর জানু যৌবন কেহি দেখিছন্তি নাই তুমি কল কোন সেদিন গোপাঙ্গনা যেতেবেলে যমুনা নଈରେ କାତ୍ୟାୟନୀ ବ୍ରତ କରୁଥିଲେ ତୁମେ ତାଙ୍କର ବସନକୁ ଆଣି କଦମ୍ବ ଡାଳରେ ପୁରା ଡୋଳି କରି ବସିଥିଲ ତୁମର ଜାନୁ ଯୌବନ ଦେଖିବାରେ ଲାଳସା ଥିଲା କୃଷ୍ଣ ତୁମେ ଦୋଷୀ ନା ମୁଁ ଦୋଷୀ ବାବୁରେ ଯଦି ଏକଥା ସତ୍ୟ ପାଲା ତ ସରି ଯାଉଛି ମୋ ଧନ ଲଲାଟ ଭାଇ ପାଇଁ ଏଇଠି ପ୍ରଶ୍ନଟିଏ ଦଉଛି ଯୁଧିଷ୍ଠିର 4 ଅକ୍ଷର ଭୀମ 2 ଅକ୍ଷର ଅର୍ଜୁନ 3 ଅକ୍ଷର ନକୁଳ 3 ଅକ୍ଷର ସହଦେବ ଆଜ୍ଞା 4 ଅକ୍ଷର ପାଞ୍ଚାଳୀର ଇଏ ଅକ୍ଷର ଅନୁସାରେ ପାଞ୍ଚାଳୀ ନା ହବ ବ୍ୟାସ ଯେତେବେଳେ ସେଦିନ ବାହାଘର କରେଇଲେ ଗଣ୍ଠି ପକେଇଥିଲେ 4 ଅକ୍ଷରକୁ 4 ଅକ୍ଷରିଆ ନା 2 ଅକ୍ଷରକୁ 2 ଅକ୍ଷରିଆ ନା 3 ଅକ୍ଷରକୁ 3 ଅକ୍ଷରିଆ ନା 4 ଅକ୍ଷରକୁ 4 ଅକ୍ଷରିଆ ନା ତାହେଲେ ଯଦି ଏ କଥା ସତ୍ୟ ତାହେଲେ ଆମେ ତ ଯୁଧିଷ୍ଠିର ଭୀମ ଅର୍ଜୁନ ନକୁଳ ସହଦେବଙ୍କ ନାଁ ଜାଣିଲେ ହାତ ଗଣ୍ଠି ପଡିଲା ବେଳେ ପାଞ୍ଚାଳୀଙ୍କର ନାଁ ଏଇ କ୍ରମରେ କିପରି ଥିଲା ତୁମେ ମୋର ପ୍ରତ୍ୟେକ ଭଲ କାମକୁ ମନ୍ଦ କରି ଆଜି ସମସ୍ତଙ୍କୁ ତୁମେ ମୋ ବଂଶର ମାରିଦେଲ ଯଦି ମାରିଦେଲ ଆଜି ମୋ ଗାନ୍ଧାରୀ ମା ଅଭିଶାପ ଦଉଛନ୍ତି ହେ କୃଷ୍ଣ ତୁମେ ମଲା ବେଳକୁ କଳା କାଠ ହେଇଯିବ ତୁମେ ବଞ୍ଚିଥିବ ତୁମ ବଂଶର ସମସ୍ତେ ତମ ଆଖି ଆଗରେ ମରିଯିବେ ଯଦି ଆଖି ଆଗରେ ମରିଯିବେ ହେ ଯଦୁପତି ସେ କଥାରେ ମୁଁ ମଧ୍ୟ ଏକମତ ହେଇପାରୁନି କାହିଁକି ଜାଣିଛ